ସେ ଆଖି ଦେଖଉଛି। ହଉ ଛାଡ଼, ଆଖିଟା ହେଇଗଲା। ହଉ ତ ଜୟ ଜଗନ୍ନାଥ ସମସ୍ତେ ତ ଜୟ ଜଗନ୍ନାଥ। ହାତ ଉଠେଇ କ'ଣ ଜୟ ଜଗନ୍ନାଥ। ଘୋଡ଼ଉଛୁ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ତ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ। ସମସ୍ତଙ୍କୁ କହିଲୁ ହାଏ ସାଙ୍ଗମାନେ। ହାଏ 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 ହାଏ। ଆଉ ତମର କ'ଣ ତମର ହଉ ହେଲା, ତମର ଏଇଠି କ'ଣ ହେଲା? ଏଇଠି ବାଜିଗଲା। ବାଜିଗଲା? ନା ଏଇଟା ବାଜିଛି, ଏଇଟା। ହଉ ହେଟା ନୁହଁ, ଏଟା ଛାଡ଼। ହଉ ଛାଡ଼ି ଦିଅ ବାଜିଯିବ କ'ଣ? ହଉ ହେଲା। ତୁମେ ବଧ ହଉଥିଲେ ଆଉ ବାଜିଲା କେମିତି? ମାଇନି? ମୁଁ କେମିତି ମାଇନି? ମାଲୋ କେଉଁଟା ବୁଝେ ମାରୁଛୁ ବାବା? ଏଇଖିନା କାଟିଲାନି। ଭଗବାନ, ଏତେ ବିଷ ମାରୁଛୁ? ଦେଖିବା ପୁଅ ନିଜେ କେତେ ଚାପୁଟ ପକେଇଲା। ସୁନା, ତୁ ସୁନା ପୁଅ ନା? ସୁନା ପୁଅ ନା ତମେ? ହଁ। ସ୍କୁଲ ଯାଇଥିଲ, ସେ ପାଠ ପଢ଼ିକି ଯାଇଛ ନା? ସ୍କୁଲ ଯାଇଥିଲ, ସେ ପାଠ ପଢ଼ି ଯାଇଛ ନା? ହଁ, ପାଠ ହାତ ପଡ଼ିବନି। ସମସ୍ତଙ୍କୁ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍। ଜୟ ଜଗନ୍ନାଥ। ଲାଇଲି। ହଉ। ତ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ସମସ୍ତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ସମସ୍ତଙ୍କୁ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍। ଜୟ ଜଗନ୍ନାଥ। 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 ହେଲା ବାଏ। ବାଏ।